ଯାଜପୁର ବଡ଼ଚଣାରେ ଅବହେଳିତ ସଂଗ୍ରାମୀଙ୍କ ସ୍ମୃତିପୀଠ ଦୁଇ ବର୍ଷ ନ ପୂରୁଣୁ ସ୍ମୃତିସ୍ତମ୍ଭରେ ଫାଟି ଆଙ୍କଲାଣି। 2018 ମସିହାରେ ସ୍ଥାନୀୟ ବିଧାୟକ କରିଥିଲେ ଉଦ୍ଘାଟନ, ଯାହାକି ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ବା ବଡ଼ଚଣା ମାଟିର ଯେଉଁ ବୀରଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥିଲା। କିନ୍ତୁ ଠିକାଦାର ଓ ବିଧାୟକଙ୍କ ମଧୁଚନ୍ଦ୍ରିକା କାରଣରୁ ଏକ ବର୍ଷ ଭିତରେ ଏହା ମାଟିରେ ମିଶିବାକୁ ଲାଗିଲାଣି। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏହା ସ୍ଥାପନ ହୋଇଥିବା ବେଳେ ଏହା ଉପରେ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନଜର ଅଛି ନା ସ୍ଥାନୀୟ ରାଜନେତାଙ୍କ ସହ ବିଧାୟକଙ୍କ ନଜର ଅଛି, ଏହାକୁ ନେଇ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି ସ୍ଥାନୀୟ ଶିକ୍ଷାବିତ ଓ ବୁଦ୍ଧିଜୀବୀ। ଯେଉଁମାନଙ୍କ ପ୍ରତି ସମ୍ମାନ ବୋଧ ସମାଜରେ ରହିବା କଥା ସେଗୁଡ଼ିକ ହ୍ରାସ ପାଇଛି ଅତି ବିପଜ୍ଜନକ ଭାବରେ, ଯେଉଁଥିପାଇଁ ତା'ର ପରିଣତ ହେଉଛି ଏହା ଆମେ ଦେଖିବାକୁ ପାଉଛେ। ଏବଂ ଯେଉଁମାନେ ବର୍ତ୍ତମାନ ବିଭିନ୍ନ ପଦପଦବୀରେ ରହିଛନ୍ତି ଏବଂ ପର୍ଯ୍ୟାପ୍ତ ଫଣ୍ଡସ୍ ରହିଛି, ତା'ର ବିନିଯୋଗ ସେମାନେ କରୁନାହାନ୍ତି। ଏ ଅଣହେଳା ଯେଉଁ ମନୋଭାବ, ଏ ମନୋଭାବ ହିଁ ଆମକୁ ତଳକୁ ନେଇଯାଉଛି, ଯାହା କରିବା କଥା ଆମେ ତାହା କରିପାରି ନାହୁଁ। ମହାନ ବୀରପୁତ୍ରମାନଙ୍କୁ ନେଇ ଏହା ଅପମାନ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଜିଲ୍ଲା ଯୁବ ବିଜେପି ନେତା। ଏଥିପ୍ରତି ବିଧାୟକ ହିଁ ଦାୟୀ ରହିଥିବା ବେଳେ ବ୍ଲକ ପ୍ରଶାସନ ଓ ବିଧାୟକ ଉତ୍ତର ରଖିବା ଆବଶ୍ୟକ ରହିଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ବଡ଼ଚଣା ମାଟିର ଗାନ୍ଧୀବାଦୀ ନେତାମାନଙ୍କ ପ୍ରତି କିଭଳି ସମ୍ମାନ ରହିଛି। ଅବଶ୍ୟ କ୍ଷେତ୍ରରେ ବ୍ୟକ୍ତିଗତ ଭାବେ ସ୍ଥାନୀୟ ନେତା ଯେଉଁମାନେ ରହିଲେ ସେମାନେ ଦାୟୀ, ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ। ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ନେତାମାନଙ୍କ କର୍ତ୍ତୃତ୍ୱରେ, ନେତାମାନଙ୍କ କର୍ତ୍ତୃତ୍ୱରେ ସରକାରୀ କର୍ମଚାରୀ, ସରକାରୀ କର୍ମଚାରୀଙ୍କ କର୍ତ୍ତୃତ୍ୱରେ ମଧ୍ୟ ନେତା, ଏଠି ଦୁଇ ଜଣଙ୍କ ଭାଗ ମାପରେ ଚାଲିଛି ଏଠି କେବଳ ରାଜନୀତି। ଦୁଃଖର ବିଷୟ, ବହୁତ ଦିନ ହେଲାଣି ଏଥିପାଇଁ ପ୍ରତିବାଦ ବି କରାଯାଇଥିଲା, କିନ୍ତୁ ସରକାର ଏପର୍ଯ୍ୟନ୍ତ ତା ଉପରେ ଧ୍ୟାନ ଦେଇନି। ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ନିଶ୍ଚିନ୍ତ ଭାବରେ ଏଥିରେ ଧ୍ୟାନ ଦେବା ଦରକାର, ବହୁ ଦିନର ଡିମାଣ୍ଡ ଅଛି ବଡ଼ଚଣାବାସୀଙ୍କର। ତେବେ ସ୍ମୃତିପୀଠ କେବେ ଜିଲ୍ଲା ପ୍ରଶାସନର ନଜର ଆସିବ ଏବଂ କେବେ ଏହାର ଉନ୍ନତିକରଣ କରାଯିବ ତାହା ଦେଖିବାକୁ ବାକି ରହିଲା। ଠିକାଦାରଙ୍କ ନିର୍ମାଣର କାମ ପାଇଁ ଆଜି ଭୁଷୁଡ଼ିବାକୁ ବସିଛି ସ୍ମୃତିସ୍ତମ୍ଭ, ଯାହାକୁ ନେଇ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଆମ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ସଫା ସଫା ମନା କରିଛନ୍ତି। ଦେଖିବା କେବେ ନଜର ପଡ଼ୁଛି ସରକାରୀ ଅଧିକାରୀଙ୍କ, କେବେ ପରିବର୍ତ୍ତନ ହେଉଛି ସ୍ମୃତିସ୍ତମ୍ଭର, ତାହା ଦେଖିବା ପାଇଁ ବାକି। ଯାଜପୁର ବଡ଼ଚଣାରୁ ପବିତ୍ର ସମଲ, ଅର୍ଗସ୍ ନ୍ୟୁଜ୍।